ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ଗପଟେ କହିବି। ଗପର ଶୀର୍ଷକ ହେଲା ଯେମିତି କରିବା ସେମିତି ପାଇବା। ତ ଗପରେ କ'ଣ ହେଇଛି ନା, ଗୋଟେ ମିଲ୍କମ୍ୟାନ୍ଟେ ଥିଲା, ମାନେ କ୍ଷୀର ବ୍ୟବସାୟୀଟେ ଥିଲା। ସେ ବହୁତ ଗରିବ ଥିଲା। ସେ କ'ଣ କରେ, ସବୁଦିନ ତାର କ୍ଷୀରରୁ ପନିର ତିଆରି କରେ ଆଉ ସେ ପନିର ନେଇକି ବହୁତ ଦୂରକୁ ମାର୍କେଟକୁ ଯାଏ ବିକ୍ରି କରିବା ପାଇଁ। ତ ସେ ଗୋଟେ ଦୋକାନରେ ଯାଇ ବିକ୍ରି କରେ, ଗୋଟେ ବଡ଼ ଦୋକାନରେ ବିକ୍ରି କରେ। ସେଇଟା ଗୋଟେ ଗ୍ରୋସରୀ ଦୋକାନ। ତ ସେଠି ପନିର ଦେଇକି ସିଏ ଅଲଗା ସବୁ ଜିନିଷ ଆଣେ, ଯେମିତିକି ଚାଉଳ, ଡାଲି, ଚିନି, ଏମିତି ସବୁ ଜିନିଷ ନେଇକି ଆସେ। ତ ଏମିତି ବହୁତ ଦିନ କଲା ପରେ ଥରେ ସେ ଦୋକାନୀଟି, ଯେଉଁ ବଡ଼ ଦୋକାନୀ, ସିଏ କ'ଣ ଭାବିଲା, ସିଏ କହିଲା କି ବହୁତ ଦିନ ହେଇଗଲାଣି, ମୁଁ ତ ଚେକ୍ କରୁନି ଯେ ତାର ଯେଉଁ ଆଣୁଛି ପନିର, ତାର ଓଜନ ସେ ଠିକ୍ ଠାକ୍ ରଖିଛି କି ନାହିଁ। ସେଇଠି ଭାବିଲା କି ମୁଁ ଆଜି ଚେକ୍ କରିବି ଯେ ସେ ମୋତେ ଠିକ୍ ମାପର ସବୁ ପନିର ଦେଉଛି ନା ନାହିଁ। ତ ସିଏ ମାପିଲା ପନିରକୁ। ତ ଯେଉଁଟା 1 କେଜିର ଯେଉଁ ପ୍ୟାକେଟ୍ ହେଉଥିଲା, ସେ ତାକୁ ମାପିଲା ବେଳକୁ ସେଇଟା ହେଲା 900 ଗ୍ରାମ। ତ ସେ ବ୍ୟବସାୟୀଟି ବହୁତ ରାଗିଗଲା। ରାଗିକି ତା ନେକ୍ସଟ ଦିନ ସେ ଲୋକଟିକୁ, ଯେଉଁ କ୍ଷୀର ବ୍ୟବସାୟୀକୁ ପଚାରିଲା କି ତମେ ଯେଉଁ ଆଣିକି ଦେଉଛ ମୋତେ ପନିର, ସେଇଟା ତ 1 କେଜି ନାହିଁ, ସେଇଟା 900 ଗ୍ରାମ ଅଛି। ତା ମାନେ ଏତେ ଦିନ ହେଲାଣି ତମେ ମୋତେ ଠକି ଆସୁଛ। ତ ସେଥିପାଇଁ ମୁଁ ଆଜିଠୁ ତମର ଯେତିକି ବି ପଇସା ହେଇଛି, ତ ସେଇଟା ମୋତେ ଆଜି ତମକୁ ଦେବାକୁ ପଡ଼ିବ। ସେ ଲୋକଟି ବହୁତ ଡରିଗଲା। ଡରିକି ତାପରେ ସେ ସେଇ ବ୍ୟବସାୟୀକୁ କହିଲା କି ଦେଖନ୍ତୁ ଆଜ୍ଞା, ମୋ ପାଖରେ, ମୁଁ ଏତେ ଗରିବ ଯେ ମୁଁ ମୋ ପାଖରେ ସେ ୱେଟ୍ କିଣିବା ପାଇଁ ବି, ତରାଜୁରେ ଯେଉଁ ୱେଟ୍ ରଖା ହୁଏ, ତ ସେଇଟା କିଣିବା ପାଇଁ ବି ମୋ ପାଖରେ ଏକ୍ସଟ୍ରା ପଇସା ନାହିଁ। ତ ସେଥିପାଇଁ ଆପଣ ଯେଉଁ ସାମାନ ଦିଅନ୍ତି ମୋତେ, ତ ସେଥିରେ ଯେଉଁ କିଲିକିଆ ଚିନି ପ୍ୟାକେଟଟା ଦିଅନ୍ତି, ସେଇଟାକୁ ମୁଁ ତରାଜୁର ଗୋଟେ ସାଇଡ଼ରେ ରଖେ, ଆଉ ଗୋଟେ ସାଇଡ଼ରେ ମୋର ପନିର ରଖେ। ତ ସେଇଟାକୁ ସେଇ ଅନୁସାରେ ମୁଁ ମାପ କରି ଆପଣଙ୍କୁ ଆଣି ରେଗୁଲାରଲି ଦିଏ। ତ ଏଥିରୁ କ'ଣ ଜଣାପଡ଼ିଲା ନା, ଇଏ ତାକୁ ଠକୁ ନଥିଲା, ସେ ବ୍ୟବସାୟୀ ଜଣକ ଯିଏ, ସିଏ ଠକି ଆସିଥିଲା। କାରଣ ସିଏ କିଲିକିଆ ଚିନି ଜାଗାରେ 900 ଗ୍ରାମର ଚିନି ଦେଇ ଆସୁଥିଲା। ତାପରେ ସେ ଦୋକାନୀଟି ବହୁତ ଲଜ୍ଜିତ ହେଲା ଏବଂ ନିଜ ଭୁଲ ନିଜେ ବୁଝିପାରିଲା। ତ ଏଥିରୁ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଯେ ଆମେ ଯେମିତି କରିବା, ଆମକୁ ସେମିତି ଫଳ ମିଳିବ। ତେଣୁ କର୍ମ ଦେଖି ଚାହିଁକି କରିବା ଦରକାର। ଯେତେବେଳେ ଆମେ ସମସ୍ତଙ୍କ ପ୍ରତି ଉପକାର କରିବା, ତାହେଲେ ଆମର ବି ସମସ୍ତେ ଉପକାର କରିବେ। କିନ୍ତୁ ଆମର ଯଦି ସମସ୍ତଙ୍କର ମନ୍ଦ ଚିନ୍ତା କରିବା, ତାହେଲେ ବଦଳରେ ଆମ ପ୍ରତି ଅଭିଶାପ ହିଁ ଆସିଥାଏ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି।